no. Varadio. ଆମେ ନୂଆବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଏଇ ନୂଆବର୍ଷରେ ଆଜି ଆମେ ଆସି ପହଞ୍ଚିଯାଇଛୁ ଏଠି ଆମର ରବିଶଙ୍କର ଆଶ୍ରମ ଏଇଟା ବହୁତ ନମସ୍କାର ଜୟ ଜଗନ୍ନାଥ ଆପଣମାନେ କେମିତି ଅଛନ୍ତି ଆଶା କରୁଛି ଆପଣମାନେ ଭଲରେ ଥିବେ ଫ୍ରେଣ୍ଡସ୍ ହାପି ନ୍ୟୁ ଇୟର୍ ଅଲ୍ ଅଫ୍ ୟୁ ଆମେ ବର୍ତ୍ତମାନ ଏବେ ଯାଉଛୁ ଆଜି ବୁଲିବାକୁ ନୂଆବର୍ଷ ପ୍ରାୟ 40 କିଲୋମିଟର ଦୂରରେ କନପୁରା ରୋଡ୍ ତ ସେଠି ଆମେ କିଛି ସୁଟିଂ କରିବୁ ବ୍ଲଗ୍ ଯାଉଛୁ ବୁଲି ବୁଲି ଏମିତି ସାଙ୍ଗ ସହିତ ତ ଆଜି ନୂଆବର୍ଷରେ ପ୍ରଥମ ଆଶ୍ରମ ତାପରେ ଅଛି ଇସ୍କନ ବୁଲିବାର ଇସ୍କନ ଟାଇମ୍ ହେବ ତ ଆମେ ଯିବୁ ଇସ୍କନ ଟେମ୍ପଲ୍ ନହେଲେ ସେଠୁ ଆମେ ଆସି ରିଟର୍ନ କରିବୁ ତ ଏବେ ଆମେ ଯାଉଛୁ ମେଟ୍ରୋ ଷ୍ଟେସନ୍ ପାଖରେ ତ ସେପଟେ ବସ୍ ଧରିକି ଆମେ ଯିବୁ ଠିକ ଅଛି ଯଦି ପସିବଲ୍ ହେଲା ମୁଁ ବସ୍ ଭିତରେ ତ କିଛି ଭିଡ଼ିଓ ସୁଟ୍ କରିପାରିବି ଯଦି ଭିଡ଼ିଓ ନଥାଏ ତ ନହେଲେ ଆମେ ସେଠି ପହଞ୍ଚିକି ଭିଡ଼ିଓ ବନେଇବି ଠିକ ଅଛି ଫ୍ରେଣ୍ଡସ୍ ଆଜି ଆମେ ନୂଆବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଏଇ ନୂଆବର୍ଷରେ ଆଜି ଆମେ ଆସି ପହଞ୍ଚିଯାଇଛୁ ଏଠି ଆମର ରବିଶଙ୍କର ଆଶ୍ରମ ଏଇଟା ବହୁତ ବଡ଼ ଆଶ୍ରମ ଯୋଉଟାକି ଆମର ବାଙ୍ଗାଲୋରରେ ବାଙ୍ଗାଲୋର କ'ଣ ଏଇଟା ଆପଣ ୱାର୍ଲଡ ଫେମସ୍ ଆଶ୍ରମ କହିପାରିବେ ଆଉ ଚାଲନ୍ତୁ ଦେଖିବା ଆପଣଙ୍କୁ ଆଜି ଆମେ ଏଇ ଆଶ୍ରମର ବୁଲେଇକି ଦେଖେଇବୁ ଆପଣଙ୍କୁ ବହୁତ ବହୁତ ଭଲ ଭଲ ଜିନିଷ ଦେଖେଇବୁ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ଆଣ୍ଡ ସରି କମେଣ୍ଟ ଲାଇକ୍ ସେୟାର
तो फ्रेंड्स मो पसर देखी पार्थे आपण माने से जो पोखर देखाउ जे लेजर लाइट शो करा जे नाइट रे तो कोविड पॉइंट के भीड़ कम अच्छे ना बहुत भीड़